ନମସ୍କାର ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆଜି କ'ଣ କ'ଣ ସବୁ ହେଉଛି? 6:15 ହେଲା ଏବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ସବୁ ହେଉଛି? ଏଇଠି ଆସିଥିଲେ ଆମର ଆମର କିଶୋରଙ୍କ ପାଇଁ ଅର୍ଷ ପାଇଁ କେବେଠୁ ଆପଣ ମେଡିସିନ ଦେଲେନି? 4 ବର୍ଷ ହଁ, ବହୁତ ଲୋକ ଭଲ ହେଇଛନ୍ତି। 4-5 ଜଣ ଲୋକ ଭଲ ହେଇଛନ୍ତି। ଆଉ ବି ଲୋକ ବି ଡେଲି ଆସନ୍ତି ଆମ ଘରକୁ। ଡେଲି ସକାଳେ ବହୁତ ଦୂର ଦୂରର ଲୋକ ଆସନ୍ତି ମେଡିସିନ ନେବା ପାଇଁ। ହଁ, ମେଡିସିନ ନେବା ପାଇଁ। ଆଉ ଆଖିରେ ଆମ ମେଡିସିନଟା ଆଖିରେ ପଡ଼ିଯାଏ। ଆଖିରେ ପକାଯାଏ? ଆଖିରେ ପଡ଼ିଯାଏ, ମାନେ ଆଖିରେ ପଡ଼ିବ, ଖାଇବା ମେଡିସିନ ବି ଆମେ ଦିଏ। ଆଉ ଏରକମ ମାନେ 12 ଟିକେ ମାନତେ ହବ, ନିୟମଟା ମାନତେ ହବ, 12 ଟିକେ କରତେ ହବ। ଆମର ପ୍ରଥମ ପକେଇବ ଯେ ଅନୁସାରେ ପକେଇବା କଥା, ଆମେ ସେ ଅନୁସାରେ ମେଡିସିନଟା ଦିଆ ହଉଛୁ। ଯେ ପ୍ରଥମ ଯେ ଡେଟ୍ରେ ପକେଇବା କଥା ପକେଇବ, ତମ ଆଉ ଫେଲ ଆମେ ଯେ ଡେଟ୍ଟା ଦେବା ସେପରେ ଆଉ ତମର ସେ ରକମ ଅନୁସାରେ ପକେଇତେ ହବ। ଆଉ ଧର ଆଜି ପକେଇଲ କି 5 ଦିନ ପରେ ଯେଦିନ ପକେଇଲ ସେଟା ଗଣି ବାଧିକି ଫେର ନେକ୍ସଟ ଟାଇମ୍କୁ ତା ପରେ ଦିନଠୁ ଫେର ଆରି ଡେଟ୍ ଦିଆହେବ। ଯେ ଆଜି ପକେଇଲୁ କାଲି ଆଜି ହିସାବ ହବନି, କାଲିଠୁ ହିସାବ ହବ। 5 ଦିନର ଥରେ ପକାଯିବ, ହେଲା କି? 5 ଦିନର ଥରେ ମେଡିସିନଟା ପକାଯିବ। ହଁ, 5 ଦିନର ତା କିନ୍ତୁ କାମ ଗ୍ୟାରେଣ୍ଟି। ହଁ, 5 ଦିନର ପକେଇଲା ପରେ ଫେର ମାନେ 5 ଦିନ ଯେବାର ପଡ଼ିଥିବ ଆପଣଙ୍କର ସେଇବାର ଆସ୍ତେ ହବ, ଆସ୍ତେ ହବ ଲାଷ୍ଟରେ, ହେଲା। ମଝିର ଯେବାରଟା ପଡ଼ିବ ଆପଣଙ୍କୁ ସେଇ ବାରଟା ଆସ୍ତେ ହବ। ଭାଇ ଜାଣିପାରୁଥିବେ ଅର୍ଷ ପାଇଁ କିନ୍ତୁ କାମ ଗ୍ୟାରେଣ୍ଟି। ଆଉ ଯେତେ ବି ପୁରୁଣା ରୋଗ ହଉ ଅର୍ଷ ଏଠି ଗ୍ୟାରେଣ୍ଟି, ମାନେ ଆପଣ ଖୁସିର ଏଠି 50 ଟଙ୍କା ଦେଇପାରେ, 100 ଟଙ୍କା ଦେଇପାରେ, ଯାହା ଆପଣ ଇଚ୍ଛା ଦେଇପାରେ। କିନ୍ତୁ 3 ଥର ଏଠି ମେଡ଼ିସିନ ପକେଇବା ପାଇଁ ଆସିତେ ହବ। 3 ଥର ପକେଇଲା ପରେ କିନ୍ତୁ ଏଠି କାମ ଗ୍ୟାରେଣ୍ଟି, ଅର୍ଷ କ୍ଲିଅର ହେଇଯିବ। ଆମେ ବି ଶୁଣିକି ଆସୁଥିଲେ, ଆଉ ଆମ ସାନ ଭାଇଙ୍କର ହେଇଥିଲା ଅର୍ଷ। ଆରେ କେନା କ୍ୟା ଚାହତେ ହୋ? ସିଏ ଏବେ ଆଖିର ମେଡ଼ିସିନଟା ପକେଇକି ଆସିଲା, କିନ୍ତୁ ପୁରା କାମ ଗ୍ୟାରେଣ୍ଟି ଏଠି ଭାଇ। ଆପଣମାନେ ଯଦି ଅର୍ଷ ଯାହାର ହେଇଥିବ, ବହୁତ ପୁରୁଣା ରୋଗ ହେଇଥିବ, ଆପଣ ଚାରିଆଡ଼ୁ ମେଡ଼ିସିନ ଖାଇ ଖାଇ ବିସ୍କିଟିଆ ହେଇଥିବେ, କି ଅପରେସନ୍ ହେଇକି ବିସ୍କିଟିଆ ହେଇଥିବେ, ଅପରେସନ୍ ହେଇସାରିଲା ପରେ ବି ଆଉ ଥରେ ଫେରେ ବାହାରୁଥିବ, କିନ୍ତୁ ଏଠି ଅପରେସନ୍ କା କିଛି କରିତେ ହେବନି, ଆଉ ଅପରେସନ୍ କରିତେ ହେବନି କି ମେଡ଼ିସିନ କିଛି ଖାଇତେ ହେବନି। ଓଲି ଆଖିର ସେ 2 ଠୋପା ମେଡ଼ିସିନ ପକେଇବେ, ଆୟୁର୍ବେଦିକ ମେଡ଼ିସିନ ନିଜେ ତିଆରି କରିକି ପକେଇବେ 2 ଠୋପା। 2 ଠୋପା ପକେଇଲା ପରେ କିନ୍ତୁ କାମ ଗ୍ୟାରେଣ୍ଟି ଦେଖେଇବ। ବି ଶୁଣିକି ଆସୁଥିଲେ, ନାଇଁ 3 ଥର ଆମର ଏଇଟା ଲାଷ୍ଟ ହେଇଗଲା ମେଡ଼ିସିନ ପକେଇବା, ଆମର ତ ଟିକେ ଭଲ ଲାଗିଲାକୁ ଆମେ ଆସିଲେ 2 ଥର, ମାନେ ଆଗେ ଥରେ ପକେଇଥିଲେ, ତାପରେ ଫେର 2 ଥର ପକେଇବା ପାଇଁ ଆସିଥିଲେ। କିନ୍ତୁ କାମ କଲା ବୋଲି ଆମେ 3 ଥର ସାରା ଏଠିକି ମେଡ଼ିସିନ ପକେଇବା ପାଇଁ ଆସିଲେ, କିନ୍ତୁ ଏଠି କାମ ଗ୍ୟାରେଣ୍ଟି ଭାଇମାନେ, କାମ ଗ୍ୟାରେଣ୍ଟି। ଆପଣମାନଙ୍କ ଯିଏ ବି ଆମ ଚ୍ୟାନେଲ ଦେଖୁଥିବ, ଯାହାର ବି ଅର୍ଷ ହେଇଥିବ, ଏଇ ମେଡ଼ିସିନ ଏଇଠି ଛାନୁଆ ନାଇଲୋ ଭଦ୍ରସିଆକୁ ଆସିଯିବେ, ଆଉ ଆପଣ ଖୁସିର ଯାହା ପଇସା ଦେବେ ସେଟା କିଛି ନାହିଁ, ସିଏ ତାଙ୍କର ଦାବି କିଛି ନାହିଁ, ପଇସା ଯେ ମୋତେ 500 ଦିଅ 1000 ଦିଅ ତାଙ୍କର ଦାବି କିଛି ନାହିଁ, କିନ୍ତୁ କାମ ଗ୍ୟାରେଣ୍ଟି ଏଠି। ଆମେ ବି କାମ ସକ୍ସେସ ହେଇଛେ, ଆଉ ଆମେ ବି ଆମେ 3 ଜଣ ଆସିଥିଲା, ଆଉ ଜଣକାକୁ ଯେ ନେଇକି ଆସୁ ସିଏ ନାଜର ମୁହଁ ଦେଖଉନି, ତାର ବି ବହୁତ ପୁରୁଣା ରୋଗ, ଆଉ 10 ବର୍ଷ ହେଇଗଲାଣି ତା ଅର୍ଷ ହେଇଥିଲା, ତାର ବି ହେଇଥିଲା କେତେ 10, ମାନେ ବହୁତ ଗୁଡ଼ା ବାହାରିଛି ତାର ଅର୍ଷ, କିନ୍ତୁ ସିଏ ମେଡ଼ିସିନ ପକେଇଲାକୁ ତାକୁ ବି 3 ଥର ସିଏ ବି ଭଲ ହେଇଯାଇଛି, ସେଇଥିପାଇଁ ସେ ନାଜର ମୁହଁ ଦେଖଉନୁ, ତାଙ୍କର ଭିଡ଼ିଓ କରିତେ ଦେଉନାହାନ୍ତି, ସେ ଭାଉଜ ଜଣେ ସମ୍ପର୍କ ହୁଅନ୍ତି। 10 ବର୍ଷ ମାନେ ସିଏ ଅପରେସନ୍ ହେଇଛନ୍ତି 3 ଥର ଅର୍ଷ ପାଇଁ, କିନ୍ତୁ ଭଲ ହେଇନି, ଏଇଠି ମେଡ଼ିସିନ ପକେଇଲାକୁ କ୍ଲିଅର ହେଇଛନ୍ତି, ଆଉ ସେ କ୍ଲିଅର ହେଲା ପରେ ଆମେ ବି କ୍ଲିଅର ହେଇସାରିଲା ପରେ ଆମେ ଭିଡ଼ିଓ କଲୁ, ନହେଲେ ଏଦିନ ଯେ ଆମେ ଭିଡ଼ିଓ କରୁନଥିଲୁ, ଆମର 3 ଥର ଆସିସାରିଲା ପରେ ଆମେ ଏଇଟା ଭିଡ଼ିଓ କଲେ ଲାଷ୍ଟ ଭିଡ଼ିଓ ରହୁଛି। ଆମେ ପଛ ଭିଡ଼ିଓରେ ଆପଣ କହିଥିଲେ ଥରେ ବର୍ଷାପୁର ଆସିଲେ ବୁଲିବା ପାଇଁ ମହାଙ୍ଗ, ଆପଣ କହିଥିଲେ ଗୋଟେ ଜାଗାକୁ ଯିବା ପାଇଁ ବଲାଙ୍ଗୀର ସେଇ ବାଟକୁ ଆଜି ଆମେ ଯାଉଛେ, ବୁଲିବା ପାଇଁ କାର୍ଡ଼ ଯିବ ବୋଲି ଆଜି ପରେ ଆମେ ଅଧା ରଖିଥିଲେ ବର୍ଷାପୁର ମୁହାଣ ଦେଖେଇଥିଲେ, ଆଉ ବକ୍ତାଟା ଦେଖେଇବେ କହିଥିଲେ, ଆଉ ବଲାଙ୍ଗୁଡ଼ି ଘାଟ ଦେଖେଇବାକୁ କହିଥିଲେ, କିନ୍ତୁ ଆଜି ଆମେ ଟାଇମ୍ କାଢ଼ିଛେ, ଆଜି ତ ଶୁକ୍ରବାର ଅଛି, ଆଉ ଏପଟେ ଗୋଟେ କାମରେ ଆସିଥିଲେ କେନେ, ଆମେ ଏଠି ଭିଡ଼ିଓ କରିସାରିକି ଦୋକାନର ଆମେ ପହଞ୍ଚିବୁ, ଆମେ ପହଞ୍ଚିଲେ ବ୍ରିଜ୍ ପାଖ ବକ୍ତା ବ୍ରିଜ୍,
देखा रास्ता चले झाँगुण देखते देखा देखते बाली कमी गाड़ी पूरा तो भाई जी आम टे समुद्र आड़ देखे कपल दी जन ठियाई अरे कहना क्या चाहते हो फोटो फोटो उठा बाड़ो ना वीडियो पाई आसते आम वीडियो बनवा पढ़वा देखते भाई रत्याई रत्या कमी लगे तो प्लेस टा भल लगुच कि नुक ना बगदा ब्रिज नाम डाक ब्रिज रुक अच्छा कि आज आम आसते लुक तो कई ना कई लुक ना फाट कपल जमा पड़ा ना देखा आम कौन करजय कर देखा एक एक तो मजा आसोटी ना बाहर जो नहीं आसने था बाड़ो ना ठीक देखते यहाँ ब्रिज को जीवा पड़िया घर को ये बाटे देखिए देखा समुद्र ये पानी आला आला तेरा बाप यहाँ छोड़कर गया था कि तेरी माँ फाइनाली आम ब्रिज भितर सब दिन आम देखो कैर को पानी आसू देखी पड़ते बाड़ो ना ढे आज कंपुल मैंने फोटो उठाते आप देख पड़े आबे तो नहांती कई आप झाबण गुड़ा आप देखु कमी झाबण सब हो पानी भितर के पशे आते पानी देख पड़े आगदा ब्रिजटा घाटा बहुत गहरिया आधा खुदी कने टे एंजय भल लगे कम गाधा खुदी कने केमती येटा मोटे पैंट एवं भिजिगलानी घाटर फुल एंजय करूँ आंपुल मानी कंपुल मानी बहुत फेमस जगह यहाँ पूरा ये डिस्टर्ब कर ना आपण मैने देखिपे घाटा केमती आम तो आसते गोटे कमर से दिन तो आसते मुहाण देखते एवं बगदा ब्रिजटा देखले ब्रिज रण कौन सब हो देखले किस गोटे मैं धरने लगे देखते रतिया गोटे धरने देखते पता ना धंडे गोड़ तले आसिक रही गला गोड़ तले रही गला गोड़ तले रही गला रतिया मैं दुकान लाइक खाई गोटे खाई फ्राई कर दे खाए बाली जमा पड़ा देखा तो भाई मैंने देखने जमा पड़ो
स्पेलिंग रत्याई पढ़ा हैंड रईटिंग देखते सी मैंने देखी रत्या प्लस सी मैंने देखी तर जो जीवन साथी ना जिते नहीं भी सी ते रत्या पानी भितर पशि जाए आम जा पानी भितर टे मजा नवा पानी गाधे हेनी सकाल सकाल मैंने गाधे पड़ता भाई उदाई चुप पड़े देखिए तो कैसे जो जुआर हाँ मोर भी उदाई गला देखिए तो कैसे पानी जुआर बढ़ुचु आम आसे बहुत अल्प वाटर पानी थी ना पानी बढ़ी गलानी देखिए तो कैसे जो जुआर आ देखिए तो भाई बड़ खरा भाई बस पड़िया ना सर ये देखिए पार्क रखी आ गरीब अनुष्ठान पार्कटा ये बस पड़िया टी जब भी खरा बड़ी देखो रेस्ट रूम अच्छे पैडम जो मिले खाई पैडम बोध ना बोधे तेरा बाप यहाँ छोड़ कर गया था कि तेरी माँ देखा तो घर टे देखे तो मॉडल कैसे बहुत बहुत बढ़िया फाइव स्टार होटेल बस लगे पूरा जमा पड़ी फाइव स्टार होटेल बस हाँ पूरा खुला पवन एसी हवा टू आज जो थंडा लगुए गोटे दुकान अच्छे क्या पैडम से मिल पैडम ना मैंने पोड़ पा खाई मजा नहीं था खरार देख रत जाऊँ दुकान आड़े जा देखिए दुकान कौन कौन सब आइटम अच्छे जो पैडम थी पीदा टी देखा दुकान कौन कौन आइटम अच्छे आज देखते छोट दुकान बहुत किसी जिनस रखते तो भाई देखते पेंट पैंट सब देने रत गोटे केक् आंडा पीवा आयोजन होती है कि ना खाई तो सकाल आम आई ना देखते मो केक रोती रोती खुल खाइबा स्टार्ट कले रत भोक लगला ना कि सर जल्दी बड़ भोक हाँ खाई दि आम खाइबा ये बस देखा था रत था खोल पीछे मजा ना कौन पीछे देख गाड़ी बस गले जाए लोक ना कि मजा आसानी तो जीवा आउट जगह को देखा कैसे लोक अच्छे सब पार्क सब पार्क होटेल पार्क देखा मत गोटे बड़ होटेल अच्छे देखते होटेल अच्छे आई लव ट्यूबला गोटे देखा जाए गले गोटे फटो गोटे उठे दबा किसी पहुँचे नौका छाड़ दो तो ये जल्दी जावा पड़ो देखते देखे देखे जावा कहते ये जगह से मजा आसपा लोक भर्ती जावा से बस के पत्रिका पड़छे उठिया फिर चल लुक अच्छा सब लुक भर्ती रती मना डोज भी जाओ गाओ चल चल के आई ना बिस्कुट ही है उनके और तो कहीं चार आदमी जाएंगे तो बाइक में ये झापड़ा में काम हो बाइक में बाइक ले बाइक का रख ले बाइक जा वो तो जो बर्गर स्टे साइड फाइनल देखिए तो सब लंच क्या कमी खराब हो पड़ी सब गुड़ा
କେତେ ଲଞ୍ଚ ଥିଲା ଏଇସବୁ ଗୁଡ଼ାର। ଘାଟ ପହଞ୍ଚିଗଲା ଏବେ କେତେ ପାଣି। ଫାଇନାଲି ଆମେ ଓଲି ପଡ଼ିଲେ ଏବେ ପାଣିର ଚାଲିଛେ ଘାଟକୁ ଯିବା। ସେଠି କେତେ ଲୋକ କିଏ ସାଇକେଲ ଖାନ୍ଦିକି ଚାଲିଛି କିଏ ବୋଲି ଚାଲିଛି ମଛୁ ଛୁଆ ରିଟର୍ନ ଚାଲିଛି। ଫାଇନାଲି ଦେଖିପାରୁଛୁ ଦେଖିବା ତ ଫାଇନାଲି ପହଞ୍ଚିଗଲେ ବଲାଙ୍ଗୀ ଘାଟ। ତା'ପରେ ଯିବା ମାଛ ମାର୍କେଟ ଆଡ଼କୁ ଯିବା ମାଛ ମାର୍କେଟ ଦେଖିବା କ'ଣ କ'ଣ ହେଉଛି କେତେ ଶସ୍ତା କି ରେଟ୍ ମାଛ ଆପଣମାନଙ୍କୁ ଦେଖାଇବୁ। ଦେଖିବା ତ ଚିଙ୍ଗିଡ଼ି ସବୁ ଦେଖନ୍ତୁ ଚିଙ୍ଗିଡ଼ି ସବୁ କେତେ ଗଣ୍ଡା ଅଛି ଦେଖିବା ତ ଗୋଟେ କ'ଣ ମାଛ ଦେଖନ୍ତୁ ଗୋଟେ ସ୍ମେଲ ବହୁତ ସ୍ମେଲ ହେଉଛି ଏଇଠି ଦେଖିବା ତ ଭାଇ ଦେଖିବା ତ ଏବେ ଆମେ ପଳେଇବା ବୁଲି ସାରିଲାଣି ତ ଦେଖିବାର ତ ଏ ବ୍ରିଜ ଭାଇ ଦେଖିବାର ତ ନୌକାରେ ବସିବା ନିଜେ ଠିକ କରେ ପହଞ୍ଚିଗଲେ ନୌକାରେ ଫାଇନାଲି ଆମେ ଘାଟ ପହଞ୍ଚିଗଲେ ଏବେ ଆମ ଘରକୁ ଯିବା ଏଇ ରଥ ଚାଲିଛି ଏବେ ଘର ଧରିଯା ଦୋକାନ ଖଣ୍ଡ ଖୋଲା ହବ ଟାଇମ୍ ବୁଝିଗଲାନି ଶକ୍ତିମାନ ଯାଇ କାମ ସାରିଦେଇଥିବ ବାଳ ନା ଶକ୍ତିମାନ ଆସିନଥିବ ତା ଟାଇମ୍ ହେଇନି ଶକ୍ତିମାନ ଆସିନଥିବ ଶକ୍ତିମାନ ଟାଇମ୍ ଅଛି ନା ଦଶଟା ବେଳକୁ ଶକ୍ତିମାନ ଦଶଟା ଟାଇମ୍ ତ ଆମେ ଏବେ ପଳେଇଯାଉଛି ଆଉ ଘରକୁ ବହୁତ ଖରାପ ହେଲାନି ନଅଟା ହେଲାନି ଦୋକାନ ହେଲାନି ସକାଳ ପୂଜା କେକ୍ ଆଉ इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।